ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ତାସ୍ପତା ସାହାଯ୍ୟରେ ସମ୍ଭାବ୍ୟତାର ଅଧ୍ୟୟନ କରିଥିଲେ ଆଜି ଆମେ ଏହା ଉପରେ ଆଧାରିତ ମଜାଳିଆ ଉଦାହରଣ ଦେଖିବା ବାବଣ୍ଟି ତାସ୍ପତାର ପ୍ୟାକେଟ୍ରୁ ଯଦି ଠିକିରି ରାଜା ରାଣୀ ଓ ଗୋଲାର କାର୍ଡ଼କୁ ବାହାର କରିଦିଆଯାଏ ଓ ବଳକା ତାସ୍ପତାକୁ ଭଲ ଭାବେ ଫେଣ୍ଟି ସେଥିରୁ ଗୋଟିଏ କାର୍ଡ଼କୁ ବାହାର କରିଦିଆଯାଏ ତେବେ ବାହାରିବା କାର୍ଡ଼ଟି ଠିକିରି ହେବାର ସମ୍ଭାବ୍ୟତା କେତେ ହେବ ଚାଲ ଏହା ଉପରେ ଆଲୋଚନା କରିବା ଦତ୍ତ ସୂଚନାରୁ ଯଦି ଠିକରୀର ତିନୋଟି କାର୍ଡ଼ ରାଜା ରାଣୀ ଓ ଗୋଲାକୁ କାଢ଼ି ଦିଆଯାଏ ତେବେ ତାସ୍ ପ୍ୟାକେଟ୍ରେ ବଳକା କାର୍ଡ଼ର ସଂଖ୍ୟା ଅଣଚାଶ ରହିବ ଯେଉଁଥିରୁ ବଳକା କାର୍ଡ଼ରୁ ଗୋଟିଏ କାର୍ଡ଼ ବାହାର କରିବାର ଅଣଚାଶଟି ଉପାୟ ଅଛି ଯେହେତୁ ଆମକୁ ବଛାଯାଇଥିବା କାର୍ଡ଼ରୁ ଠିକିରି କାର୍ଡ଼ ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି ତେଣୁ ଆମେ ଜାଣିଛେ ଯେ ଠିକିରିର ତିନୋଟି କାର୍ଡ଼କୁ କାଢ଼ିଦେବା ପରେ ତାସ୍ ପ୍ୟାକେଟ୍ରେ ବଳକା ଠିକିରି କାର୍ଡ଼ର ସଂଖ୍ୟା ଦଶ ଅଟେ ଅର୍ଥାତ୍ ଠିକିରି କାର୍ଡ଼ଗୁଡ଼ିକ ମଧ୍ୟରୁ ଗୋଟିଏ କାର୍ଡ଼ ବାଛିବାର ମୋଟ ଦଶଟି ଉପାୟ ଅଛି କିମ୍ବା ଅନ୍ୟ ଶବ୍ଦରେ କହିଲେ ଘଟଣାର ଅନୁକୂଳ ଫଳାଫଳର ସଂଖ୍ୟା ଦଶ ହେବ সম্ভাব্যত সূত্রে ঘটনার অনুকূল ফলাফল ও সমস্ত ফলাফল মূল্য রখি সমাধান কলে দশ বিভক্ত অণচাষ বা শূন্য দশমিক দুই শূন্য চারি মিলে অর্থাৎ কোয়ার যে ঠিকির কার্ড বাহার করিবার সম্ভাব্যতা শূন্য দশমিক দুই শূন্য চারি অটে আস আউ এক উদাহরণ উপরে আলোচনা করা বাবনটি তাপতার ବିନା ଚିତ୍ରର କାର୍ଡ଼ ଅର୍ଥାତ୍ ନନ୍ ଫେସ୍ କାର୍ଡ଼କୁ ବାହାର କରିବା ପରେ ବଳକା କାର୍ଡ଼କୁ ଭଲ ଭାବରେ ଫେଣ୍ଟି ଯଦି ଗୋଟିଏ କାର୍ଡ଼ ବାହାର କରାଯାଏ ତେବେ ବାହାର ହୋଇଥିବା କାର୍ଡ଼ଟି ରାଜା ହେବାର ସମ୍ଭାବ୍ୟତା କେତେ ହେବ ଚାଲ ଦତ୍ତ ସୂଚନା ଅନୁସାରେ ଦେଖିବା ସର୍ବପ୍ରଥମେ ଏହା ଜାଣିବା ଯେ ନନ୍ ଫେସ୍ କାର୍ଡ଼ ତାସ୍ ପତ୍ତାକୁ ବାହାର କରିବା ପରେ ଚିତ୍ରିତ କାର୍ଡ଼ ଅର୍ଥାତ୍ ଫେସ୍ କାର୍ଡ଼ର ସଂଖ୍ୟା କେତେ ହେବ ହଁ ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭାଜିତ ହୋଇଥିବା ଏହି ସମସ୍ତ ଚିତ୍ର ଓ ବିନା ଚିତ୍ର ଅର୍ଥାତ୍ ଫେସ୍ କାର୍ଡ଼ ଓ ନନ୍ ଫେସ୍ କାର୍ଡ଼ ତାସ୍ପତ୍ତାର ସଂଖ୍ୟା ଯଥାକ୍ରମେ ବାର ଓ ଚାଳିଶ ଅଟେ ଅର୍ଥାତ୍ କହିପାରିବା ଯେ ଚିତ୍ରିତ କାର୍ଡ଼ରୁ ଗୋଟିଏ କାର୍ଡ଼ ବାହାର କରିବାର ମୋଟ ବାରଟି ଉପାୟ ଅଛି ଯାହା ସମସ୍ତ ସମ୍ଭାବ୍ୟ ଫଳାଫଳର ସଂଖ୍ୟାକୁ ଦର୍ଶାଏ ଓ ଏହି ଚିତ୍ରିତ କାର୍ଡ଼ରେ ଚାରୋଟି କାର୍ଡ଼ ରାଜାର ଥାଏ ଯାହା ଘଟଣାର ଅନୁକୂଳ ଫଳାଫଳକୁ ଦର୍ଶାଏ ଯେହେତୁ ଆମକୁ ବାହାର କରାଯାଇଥିବା କାର୍ଡ଼ ମଧ୍ୟରୁ ରାଜା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି ଅତଏବ ସମ୍ଭାବ୍ୟତା ସୂତ୍ର ଅନୁସାରେ ଉପଯୁକ୍ତ ଫଳାଫଳର ମୂଲ୍ୟ ରଖିଲେ ଚିତ୍ରିତ କାର୍ଡ଼ଗୁଡ଼ିକରୁ ରାଜାର କାର୍ଡ଼ ଆସିବାର ସମ୍ଭାବ୍ୟତା ଚାରି ବିଭକ୍ତ ବାର ବା ଶୂନ ଦଶମିକ ତିନି ତିନି ମିଳେ ଆଜି ଆମେ ତାସ୍ପତା ଉପରେ ଆଧାରିତ ସମ୍ଭାବ୍ୟତାର ଉଦାହରଣ ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଆଉ ଏକ ମଜାଳିଆ ଉଦାହରଣ ଦେଖିବା